ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ରଜ ତ ସରିଯାଇଥିବ, କିନ୍ତୁ ରଜର ମଉଜ ଭିଡ଼ିଓଟି ଦେଖିଲେ ପାଇବେ। ମିଷ୍ଟର କହିଲେ ହାତେ ଲମ୍ବାର ଓଢ଼ଣା ଦେବା ପାଇଁ। ଓଢ଼ଣା ଦେଲା ବେଳେ ରାସ୍ତା ଦିଶିଲାନି ବୋଲି ହାତ ଧରିକି ନେଇକି ଯାଉଛନ୍ତି। ବାହାଘର ପରେ ପ୍ରଥମ ଥର ଆମେ ମାମୁଁ ମାଇଁଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଆସିଥିଲୁ। ସେଇଠି ପହଞ୍ଚିକି ଦେଖିଲୁ କି ରଜ ମହୋତ୍ସବ ଚାଲିଥିଲା। ଖୁସି ଆମର କହିଲେ ନ ସରେ। ରଜର ପ୍ରଥମ 2 ଦିନ ଆମେ ଦୋଳି ଝୁଲିବାକୁ ପାଇନଥିଲୁ। ଫାଇନାଲି ଗୋଟେ ଦୋଳି ମିଳିଲାରୁ ବହୁତ ଖୁସି ଲାଗିଲା। ବନସ୍ତେ ଡାକିଲେ ଗଜ, ଦୋଳି ଝୁଲୁଛନ୍ତି ନୂଆ ଭାଉଜ ବଉଳଲୋ, ଏଠି ଦିଅର ଛୁଇଁଲେ ପାଦ ବଉଳଲୋ। ନଣନ୍ଦ ଏତେ ଜୋରେ ଦୋଳି ଝୁଲେଇ ଦେଇଥିଲେ ଯେ ମୋତେ ଚତୁର୍ଦିଗ ଅନ୍ଧାର ଦେଖାଉଥିଲା ଡରରେ। ସେଇ ମଝିରେ ଦିଅର ଏଠି ମୁଣ୍ଡିଆ ମାରିକି ମୋର ପଳେଇଲେଣି, ମୁଁ ଜାଣି ବି ପାରୁନି। ତିତିଲି ମୋତେ ନ କହିକି ମାମୁଁ ଘରକୁ ଆଗୁଆ ପଳେଇ ଆସିଥିଲା ବୋଲି ମୁଁ ତା ଉପରେ ରାଗି ଯାଇଥିଲି। ସେଥିପାଇଁ ଦେଖୁନାହାନ୍ତି କେମିତି ମୋତେ କୁଣ୍ଢେଇକି ଗେଲ କରିକି ସରି କହୁଛି। କମ୍ପିଟିସନ୍ ତ ପୁଚିରେ ଥିଲା, କିନ୍ତୁ ଆମ ଛୁଆମାନେ ବେଙ୍ଗଡ଼ିଆ କ'ଣ ପାଇଁ କରୁଥିଲେ ମୁଁ ବୁଝିପାରୁନଥିଲି। ପୁଚି ଖେଳ ପରେ ମୁଁ ବି ଶଙ୍ଖ ଫୁଙ୍କିବା କମ୍ପିଟିସନରେ ଭାଗ ନେଇଯାଇଥିଲି। ମାଇଁ ଆସିକି କହୁଛନ୍ତି, ସବୁ ବର୍ଷ ଶଙ୍ଖ ଫୁଙ୍କାରେ ମୁଁ ଫାଷ୍ଟ ହୁଏ, ମୋ ନାକ କାଟିବୁନି। ତାଙ୍କ ନାକ ରଖିବା ପାଇଁ ମୁଁ ସେକେଣ୍ଡ ହେଇଗଲି। ଶାଶୁମା ବି ଶଙ୍ଖ ଫୁଙ୍କାରେ କିଛି କମ୍ ନୁହେଁ। ମୋ ପରେ ପରେ ସିଏ ବି ଭାଗ ନେଇଯାଇଥିଲେ। ତିତିଲି ବି ଆମର ମ୍ୟୁଜିକ୍ ଚେୟାର ଆଉ ପୁଚି ଖେଳରେ ଥର୍ଡ ହେଇଥିଲା, ସେଥିପାଇଁ ତାକୁ ବି ପ୍ରାଇଜ୍ ମିଳିଲା। ଶଙ୍ଖ ଫୁଙ୍କାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ନୂଆ ବୋହୂ ମଞ୍ଚ ଉପରକୁ ପୁରସ୍କାର ଗ୍ରହଣ କରିବାକୁ ଯିବେ ନା? ପ୍ରୋଗ୍ରାମ ସରୁ ସରୁ ଲେଟ୍ ହେଲାନି ତ ସମସ୍ତେ ଟିକେ ଖାଇବା ଖାଇ ଦେଇଥିଲୁ। ତିତିଲିକୁ ଆମର ଭୋକ ଲାଗୁଥିଲା, ସେଥିପାଇଁ ତାକୁ ମୋ ହାତରେ ଖୁଆଇ ଦେଉଥିଲି। ତାପରେ ଆମେ ଖାଇସାରିକି ଫେରିଲୁ ମାମୁଁଙ୍କ ଘରକୁ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ନୂଆ ବୋହୂ ଆସି ଶାଶୁ ଘର ଛାଡି ମାମୁଁ ଘରେ ପାଳିଲେ ରଜ। ରଜରେ ତ ଆମେମାନେ ବହୁତ ହି ଏନ୍ଜୟ କଲୁ। ତ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କଲେ କି ନାହିଁ, କମେଣ୍ଟସରେ ନିହାତି ଜଣେଇବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। Tata, bye bye, see you in the next vlog.